ଭାଇ ବୋହୂଙ୍କୁ ନିର୍ଯାତନା ଦେଇ ଛୁଆକୁ ଛଡ଼ାଇ ନେଲେ ଦେଢ଼ଶୁର। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଗାଁରେ। ଫତେଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ତୋଫାନ ପ୍ରଧାନଙ୍କ ବିରୁଦ୍ଧରେ ଭାଇ ବୋହୂ କାଜଲ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗତ 2019 ମସିହାରେ କାଜଲଙ୍କ ସହ ତୋଫାନଙ୍କ ସାନ ଭାଇ କିଶୋରଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ତେବେ 2020 ମସିହାରେ କାଜଲଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ସ୍ୱାମୀ କିଶୋର କ୍ୟାନ୍ସର ରୋଗରେ ମୃତ୍ୟୁବରଣ କଲେ। ସ୍ୱାମୀଙ୍କ ମୃତ୍ୟୁ ପରେ କାଜଲ ନିଜ ଛୁଆର ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଥିଲେ। ସେହି ସମୟରେ ତାଙ୍କ ଭରଣ ପୋଷଣ ବାବଦକୁ ତୋଫାନ 6 ଲକ୍ଷ ଟଙ୍କା ଦେଇଥିବା ବେଳେ ଛୁଆକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ। ଘଟଣାର କିଛି ଦିନ ବିତିଯିବା ପରେ କାଜଲ ନିଜ ଛୁଆକୁ ଦେଖିବାକୁ ତୋଫାନକୁ କହିଥିଲେ। ହେଲେ ତୋଫାନ ତାଙ୍କ ଛୁଆକୁ ଦେଖାଇ ନଥିଲେ। ଫଳରେ କାଜଲଙ୍କୁ ଏହି କଥା ଆଘାତ ଦେଇଥିଲା। ସେ ନିଜ ଛୁଆକୁ ନିଜ ପାଖକୁ ନେଇଯିବା ପାଇଁ ଜିଦ୍ ଧରିଲେ। କେହି ନ ଶୁଣିବା ପରେ କାଜଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ଏହାର ତଦନ୍ତ କରୁଛି। ଆଜ୍ଞା, ତୋଫାନ ପ୍ରଧାନ ମୋ ପିଲାକୁ ଛଡ଼େଇକି ମୋଠୁ ଜୋର ଜବରଦସ୍ତି ରଖିଛନ୍ତି। ମୋ ସ୍ୱାମୀ ଯେତେବେଳେ ଲାଷ୍ଟ କ୍ୟାନ୍ସର ହେଲା, ସେତେବେଳେ ଟୋଟାଲ ବି ତୋଫାନ ପ୍ରଧାନ ନେଲେନି ମୋ ସ୍ୱାମୀକୁ ଟ୍ରିଟମେଣ୍ଟ କରିବା ପାଇଁ। ଯେତେବେଳେ ନେଲେ, ଲାଷ୍ଟ ଷ୍ଟେଜରେ ଯାଇକି ମୋ ସ୍ୱାମୀ। ଆଜ୍ଞା, ତାଙ୍କର ପିଲା ଛୁଆ ନାହିଁ, ସେଥିପାଇଁ ମୋ ପିଲାକୁ ଧନ ସମ୍ପତ୍ତି ଖାଇବା ପାଇଁ ମୋତେ ଘରୁ ବାହାର କରିଦେଇକି, ମୋ ସ୍ୱାମୀକୁ ମାରି ଦେଇକି, ମୋ ଛୁଆକୁ ଜୋର ଜବରଦସ୍ତି ଛଡ଼େଇକି ରଖିଛନ୍ତି ଆଜ୍ଞା। ଏବେ ଆଜ୍ଞା, ମୋ ପିଲାକୁ ମୁଁ ଚାହୁଁଛି। ମୁଁ ଏବେ ଥାନାରେ ଆଶ୍ରୟ ନେବାକୁ ଚାହୁଁଛି।